ଗାଁରୁ ଆସିଥିଲା ସଜନା ଶାଗ, ଯାହାକୁ ବାପାର ମୋର ମିଶି ବାଛିଦେଲୁ। ବାଛି ସାରିଲା ପରେ ସେଥିରେ ପକାଇବା ପାଇଁ କିଛି ନଡ଼ିଆ କରିକି ରଖିଥିଲି। ସଜନା ଶାଗ ପ୍ରଥମେ ତ ଜହ୍ନି ବି କିଛି ରଖିଥିଲି, ଯାହାକୁ ଜହ୍ନିକି ପ୍ରଥମେ ସନ୍ତୁଳି ଆଣିଲି, ସେଥିରେ ଶାଗ ପକାଇଦେଲି। ଟେଷ୍ଟ ଅନୁସାରେ ଲୁଣ କିଛି ଦେଲି, ଆଉ ସେଥିରେ କିଛି ତେଲ ଉପରେ ଦେଲି, ଯେଉଁଥିପାଇଁ କି ଶାଗଟି ଟିକେ ଝଣଝଣିଆ ହେବ। ସେଥିରେ ରଖିଥିବା ନଡ଼ିଆ କୋରାକୁ ପକାଇଦେଲି। ଆଉ ସେଥି ସମୟ ଭିତରେ ରେଡ଼ି କରିଦେଇଥିଲି ରସୁଣ ଆଉ ପଞ୍ଚଫୁଟଣ। ତେଲ ପକାଇ ପଞ୍ଚଫୁଟଣ ଆଉ ଗୋଟା ଲଙ୍କା ଛାଡ଼ି ଦେଇ ସେଥିରେ ରସୁଣ ଦେଲି, ଯାହାର ସ୍ମେଲ୍ ବହୁତ ସୁନ୍ଦର ଆସୁଥିଲା। ଆଉ ତାପରେ କାଢ଼ି ରଖିଥିବା ଶାଗକୁ ସେଥିରେ ଦେଇଦେଲି, ଆଉ ଟେଷ୍ଟ ଅନୁସାରେ କିଛି ଚିନି ସେଥିରେ ପକାଇଦେଲି, ଯାହାଦ୍ୱାରା ତା ଟେଷ୍ଟଟି ଟିକେ ଅଧିକ ଭଲ ଆସିବ। ତ ରେଡ଼ି ହୋଇଗଲା ଆମର ସଜନା ଶାଗ ଖଡ଼ରା, ଯେଉଁଟାକି ପଖାଳ ଭାତ ସହିତ ବହୁତ ସୁନ୍ଦର ଲାଗେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ।